ଟମାଟୋ ଭାଇ, ତୁମେ ଶେଷରେ ଏତେ ସ୍ୱାର୍ଥପର ହେଇଗଲ। ମୁଁ ଯେମିତି ତୋର ଦାଦା ପୁଅ, ମୋତେ ଭାଇ ଡାକୁଛୁ। ଆଚ୍ଛା ଟମାଟୋ ଭାଇ, ତୁମର ରେଟ୍ କ'ଣ ଆଉ କମ୍ ହେବନି? ନା, ଆମର ରେଟ୍ ଆଉ ହେବନି କମ୍। ଆରେ ଦିନ ଥିଲା କାଳ ଥିଲା ତୁମ ବାଡ଼ିରେ ଟମାଟୋ ଫଳୁଥିଲା, ଆଉ ଶଳା ତମେମାନେ ରାକ୍ଷସ ଖାଇଲା ଭଳି ଖାଇଯାଉଥିଲ ଆମକୁ। କିଏ ଭାଜିକି ଖାଉଥିଲା ତ କିଏ ଚକଟିକି ଖାଉଥିଲା। କ'ଣ ଆମେ ଏତେ ଖରାପ? ଆମର ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ? ବର୍ତ୍ତମାନ ଏଇ ଟମାଟୋ ଜାତି ନେବ ତୁମର ପ୍ରତିଶୋଧ। ଗୋଟି ଗୋଟି କରି ପ୍ରତିଶୋଧ ନେବ, ପ୍ରତିଶୋଧ। ଏଇ ଟମାଟୋ ବର୍ତ୍ତମାନ ପ୍ରତିଶୋଧର ନିଆଁରେ ଜଳୁଛି। ରହମ, ସେ ଯାତ୍ରା ଡାଇଲଗ ବନ୍ଦ କରେ। ଆଚ୍ଛା ଟମାଟୋ ଭାଇ, ମୁଁ ତୁମକୁ ଟିକେ ଛୁଇଁ ପାରିବି? ମୋତେ ଛୁଇଁବାକୁ ହେଲେ ପରମିଶନ ଦରକାର, ପରମିଶନ। ଆଚ୍ଛା କାହାର ପରମିଶନ ଦରକାର? ତାଙ୍କୁ ଛୁଇଁବାକୁ ହେଲେ ମୋର ପରମିଶନ ଦରକାର। କାଇଁ, ତୁମେ କିଏ କି? ମୁଁ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ। ଶଳା କି ଯୁଗ ହେଲା ଏ ଟମାଟୋର ଆସିଷ୍ଟାଣ୍ଟ ରହିଲାଣି। ଆଚ୍ଛା ରାଧୁ, କହିଲୁ ତୁ କୁଆଡ଼େ ଯାଇଥିଲୁ? ପୁଅ ଦେଖୁଛୁ କି ଯୁଗ ହେଲାଣି, ମୋତେ ଯଦି କିଏ ପକେଟରେ ପୁରେଇ ନେଇଯିବ। ସାର୍, ଆଇ ହ୍ୟାଭ୍ ଗନ୍ ଟୁ ପରିସ୍ରା ଟୁ ଦି ପଡ଼ିଆ। ପୁଅ କି ଇଂଲିଶରେ ତୋର? ହଉ ସାରେ, ମୋତେ ଭୋକ ହେଲାଣି, ମୁଁ ଯାଉଛି ଟିକେ ଜଳଖିଆ କରିକି ଆସେ। ବୁଝିଲ ଟମାଟୋ ଭାଇ, ତୁମ ଯୋଗୁଁ ମୋର ଗୋଟିଏ ପୋଷା କୁକୁଡ଼ା କୁଆଡ଼େ ପଳେଇଛି। ଆରେ ମୋ ଯୋଗୁଁ ତୋର କୁକୁଡ଼ା କେମିତି କୁଆଡ଼େ ଗଲା? ମୁଁ ଗୋଟେ କୁକୁଡ଼ା ପୋଷିଥିଲି, ବୁଝିଲ। ସେ କହିଲା ମୁଁ ଟମାଟୋ ଖାଇ। ମୁଁ କହିଲି ନାରେ ବାପ, 140 ଟଙ୍କା କିଲୋ ଟମାଟୋ, ତୋତେ ଏତେ ପଇସା ଦେଇକି ଟମାଟୋ କୋଉଠୁ ଆଣିବି? ଆଉ ତୁ ଯା ଖାନା, ଆଉ ତୁ ସିନ୍ଦା ଖୁଦ ଖାଇ ଚଳିଯାଉ। ସେ କୁକୁଡ଼ା କହିଲା ମୋତେ ଯଦି ଟମାଟୋ ନ ଦେବ ମୁଁ ତମକୁ ଆଉ ଅଣ୍ଡା ଦେବିନି। ମୁଁ କହିଲି ହଁ ହଉ, ତୁ ଅଣ୍ଡା ନ ଦେଲେ ନାହିଁ, ଆଉ ତୁ ଯା ଖୁଦ ଖାଇକି ଆମର ଚଳିଯାଉ। ସେ କୁକୁଡ଼ା କ'ଣ ଆଉ ଅଛି? ତା ପରଦିନ ସେ କୁକୁଡ଼ା କୁଆଡ଼େ ପଳେଇଛି ରାଗିକି। ହଁ ହଉ, ମୋ କୁକୁଡ଼ା ଯୁଆଡ଼େ ଯାଉଛି ଯାଉ। ତୁମେ ତ ଏବେ ମିଳିଲ, ତୁମକୁ ମୋ ପକେଟରେ ପୁରେଇ ଧରି ଘରକୁ ପଳେଇବି ଆଉ। ତୁ କ'ଣ ମୋତେ ନେଇଯିବୁ କହୁଛୁ? ରହ, ମୁଁ ରାଧୁକୁ ଡାକୁଛି, ତୋତେ ରାଧୁ ଜେଲକୁ ନେଇ ଠୁକିଦବ। ଏବେ ଆଉ ତମ ରାଧୁ ସାଧୁ କିଏ ଶୁଣିବାର ନାହିଁ। ସେ ରାଧୁ ଯାଇଛି ଜଳଖିଆ ଖାଇବାକୁ, ମୁଁ ଏବେ ତୁମକୁ ନେଇଯିବି। ହଇରେ ରାଧୁରେ, ଜଲ୍ଦି ଆ, ମୋତେ ଇଏ ନେଇଯିବ କହୁଛି। ମୁଁ ତୁମକୁ ଗୋଟେ କଥା ପଚାରିବି, ତୁମେ ଯଦି ମୋତେ ସତ କହିବ ତେବେ ମୁଁ ଆଉ ତୁମକୁ ନେବି ନାହିଁ। ହଁ ହଉ, ଯାହା ପଚାରିବାର ଅଛି ପଚାର। ତୁମେ ତ ଦେଖୁଛ ଟମାଟୋ ଭାଇ, ଏ ପରିବା ଦର କେମିତି ବଢ଼ି ଚାଲିଛି। ଆଚ୍ଛା କହିଲ, କ'ଣ କଲେ ଏ ପରିବା ଦର ଆଉ ବଢ଼ିବନି? ଆରେ ରେ ସୁବିଧାବାଦୀ ଏ ମୂର୍ଖ ମଣିଷ, ଆରେ ରେ ସୁବିଧାବାଦୀ ଏ ମୂର୍ଖ ମଣିଷ, ଚାଷ କାମ ଛାଡ଼ି ତୁ ହିଁ ଗଲୁ ବିଦେଶ, ତୁ ଗଲୁ ବିଦେଶ। ପଇସା ଦେଇ ତୁ ଏବେ କିଣୁ ଅଛୁ ବିଷ, ପଇସା ଦେଇ ତୁ ଏବେ କିଣୁ ଅଛୁ ବିଷ, ତାକୁ ଖାଇ ଅଳ୍ପ ଦିନେ ହେବୁ ବିନାଶ। ରେ ମୂର୍ଖ ମଣିଷ, ରେ ମୂର୍ଖ ମଣିଷ। ବୁଝିଲୁ, ତୁମେ ମାନେ ଯୋଉ ପନିପରିବା ଖାଉନ ସେ ସବୁ ବିଷ। ତାହେଲେ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ବେଳ ଥାଉ ଥାଉ ତୁମେ ହୁଅ ହୁସିଆର, ବେଳ ଥାଉ ଥାଉ ତୁମେ ହୁଅ ହୁସିଆର, ଗାଁକୁ ପଳାଇ ଆସ ଛାଡ଼ି ସେ ସହର, ଗାଁକୁ ପଳାଇ ଆସ ଛାଡ଼ି ସେ ସହର, ଗାଁରେ ରହି ଚାଷ କାମ ଆରମ୍ଭ କର, ଗାଁରେ ରହି ଚାଷ କାମ ଆରମ୍ଭ କର, ତାହେଲେ କମିବ ଏ ପରିବା ଦର, ତାହେଲେ କମିବ ଏ ପରିବା ଦର। ଆମେ ଚାଷ କାମ କରିବୁ? ନାଇଁ ନାଇଁ, ଚାଷ କାମ ଆଉ କରିବାର ନାହିଁ। ଆମେ ଏ ସହର ଛାଡ଼ି ଯିବାର ନାହିଁ ଆଉ। ଯାହା ଯେତେ ରେଟ୍ ହଉ ପଛେ କିଣିକି ଖାଇଦେବୁ, କିନ୍ତୁ ଆମେ ଆଉ ସେ ଗାଁକୁ ଯିବୁନି। ଆରେ ଆଉ କିଛି ବର୍ଷ ଅପେକ୍ଷା କର, ଯେବେ ବଢ଼ିଯିବ ଚାଉଳ ଦର ତୁମ ମୁଣ୍ଡରେ ବୁଦ୍ଧି ପଶିବ। କାହିଁ, ତାପରେ କ'ଣ ହବ? ନାମ ନବ, ନାମ ନବ, ତୁମେ ସବୁ ନାମ ନବ। ଚାଉଳ ରେଟ ବଢ଼ିଲେ ତୁମ ସହର ନିଶା ଛାଡ଼ିବ। ଏ ଟମାଟୋ ଭାଇ, ତୁମ ଗୁଆ ଘିଅ ଷ୍ଟାଇଲର ଗୀତ ଶୁଣିକିରି ମୋତେ ଟିକେ ଗୁଆ ଘିଅ ଖାଇବାକୁ ଇଚ୍ଛା ହେଲାଣି। ଏ ପୁଅ, ଆଉ ଚାଉଳ ଥିବ ଯେ ଘିଅ ପକେଇକି ଭାତ ଖାଇବୁ? ଆଗେ ନିଜେ ଚାଷ କର, ତାପରେ ଧାନ ଅମଳ କଲେ ଘିଅ ପକେଇ ଭାତ ଖାଇବୁ। ତାମାନେ ଟମାଟୋ ଭାଇ, ତୁମେ ପୁରା ଠିକ୍ କହୁଛ। ବର୍ତ୍ତମାନ ଆମ ସମସ୍ତଙ୍କୁ ଚାଷ କରିବାକୁ ପଡ଼ିବ, ନହେଲେ ଆମେ ଖାଇବା କ'ଣ? ଆମେ ସବୁ ତ ବିଦେଶ ଖଟିବା, ଆଉ ଚାଷ କିଏ କରିବ? ଧାନ କିଏ ଅମଳ କରିବ? ଏ ପୁଅ, ଏଥର ବୁଝିଲୁ ତ? ଆରେ ଟମାଟୋ ଭାଇ, ମୁଁ ତ ବୁଝିଲି, କିନ୍ତୁ ଆମର ଏ ଜନ ସମାଜକୁ ମଧ୍ୟ ବୁଝିବାକୁ ପଡ଼ିବ। ଚାଷ ଅଛି ଯାହାର, କି ଭାଗ୍ୟ ତାହାର, ଖରା ବର୍ଷା ଶୀତ ସହି ଯୋଗାଉଥାଏ ଆହାର। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ
ନିଜର ମତାମତ ଦିଅନ୍ତୁ।